സൈക്കിൾ ഞാൻ സമയത്തുള്ള ആസും സെൻഡായിട്ട് പതോരി മടിക്ക് ചെല്ലുവാ ഇത് ബിനാ ഡിജൽ ബിനാ ഇലക്ട്രിസിറ്റി ഹെ മോട്ടർ ചലവാ ଏଟା ତଳକୁ ଯାଉଛେ 23 ଫୁଟ ତଳରୁ ପାଣି ପାଣି ଉଠାବା ତାପରେ ଉପରକେ 35 ଫୁଟ ଏଇଟା ହେଲା ଫୁଟବଲ ଏଇଟା ହେଲା କଣ ଏଇଟାକେ ଆମେ ଏଇଟା ଖୋଲିକିରି ଏଇଟା ପାଣି ଲିକେଜ୍ ନି ହେବାର ଲାଗି ଏଇଟା ଆମେ ଏଠି ଲଗାମା ଏଠି ଲଗେଇକି ଏଇଟା ଲଗାଲା ଦ୍ୱାରା ଆମର ପାଣିଟା ବାହାରକେ ଯେନ୍ ପଡ଼ିଯାଇଛି ସେଇଟା ଲିକେଜ୍ ନି ହେବେ ନି ପଡ଼େ ବାହାରେ ଲଗାଇବା ଇଟାକେ ମେସିନରେ ଆମେ ୱାଚ୍ କରୁଛୁ ପଛ ଲଗାଇକିରି ଟିକେ ଯଦି ନି ଲାଗବା ଯଦି ଥଣ୍ଡା ହେଇଯାଇଥିଲେ ମହମବତୀ ଟିକେ ଦେଖିକି ଗରମ କରିକି କଷିକି ମାନେ ପାଣିଟା ବାହାରକୁ ନି ପଡ଼େ ବନ୍ଧ ହେଲା କି ପୋଖରୀ ହେଲା କି କୁଆରେ ଭିତରେ ରହିବା ଜନସନ୍ ବକ୍ସରେ ଦୁଇଟା ଜାଗାରେ ଅଏଲ୍ ଦେଇଲାବା ଆଉ ଇ ସାଇଡ୍ ସାଇଡ୍ ଇନେ ଅଏଲ୍ ଟିକେ ଦେବା ଦ୍ୱାରା ଆମର ମେସିନ୍ଟା ଖୋଲିଲେ ହାଲକା ରହିପାରବା ଏମିତି ଟାଇଟ୍ ହୁଏ ଆଉ ଆମକୁ ୟୁଜ୍ କରିବା ଲାଗି ବ୍ୟବହାର କରିବା ଲାଗି ସହଜରେ ଆମେ ବ୍ୟବହାର କରିପାରୁ